କିଛି ନାହିଁ। ମା କେବେ ତା ସନ୍ତାନର ମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ମା ମିଛ କହେ। ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ ସେତେବେଳେ ମା କହେ ଚୁପ୍ ହେଇଯାରେ ଧନ ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଝଟ ହଉଥାଏ ସେତେବେଳେ ମା କହେ ଖାଇଦେ ଖାଇଦେ ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ ସେତେବେଳେ ମା କହେ ଶୋଇ ବଳରେ ଧନ ନହେଲେ ତତେ ବାଇଆ ଆଜି ନେଇଯିବ। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ସାରିଲା ପରେ ମା ମିଛରେ କହେ 3 ଗୁଣ୍ଡା ଖାଇଛୁ ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, କିନ୍ତୁ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନେହୁରା ହଉଛି ହାତ ଯୋଉଛି ମୁଁ ତମକୁ। ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଗଲାବେଳେ ଆଉ ଗୋଟିଏ ଜିନିଷ ନେବାକୁ ଅନୁମତି ମାଗିବି। ଟଙ୍କା ପଇସା ନୁହ କି ସୁନା ରୂପା ନୁହ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ। ଯୋଉ କଳିରେ ସେ ତମକୁ ଗୋଇଠା ମାରିଲା ତାର ସେଇ ପାଦର ଚପଲ ନବାକୁ ତମେ ଅନୁମତି ମାଗୁଛ। ଆଉ ତ ଏ ଘରକୁ ଆସିପାରିବିନି।